ଦେଖନ୍ତୁ, ମୋର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀରେ କେହି ମୋର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସର୍ବାଧିକ ଭୋଟରେ ବିଜୟୀ ହେବି ବୋଲି ମୁଁ ଆଶା ରଖିଛି। ବିରୋଧୀ କ'ଣ କହୁଛନ୍ତି ମୋର ତ ସେଥିରେ ଜାଣିବାର କିଛି ମୁଁ ଇଣ୍ଟରେଷ୍ଟ ରଖୁନି, କାରଣ ବିରୋଧୀ ଯଦି ସମକକ୍ଷ ହେଲେ ତାପରେ ଯାଇ ଆପଣ ତାଙ୍କ କଥାକୁ ରିଆକ୍ସନ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅତାବିରାର ବିକାଶ ବହୁତ ହେଇଛି, ବହୁତ ବେଶୀ, ଯାହା ଲୋକ ଇମାଜିନ୍ କରିନଥିଲେ ସେଇ ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚତୁର୍ଥ ଥର ଟିକେଟ୍ ଦେଇଛନ୍ତି। ଫାର୍ଷ୍ଟ 2009 ଦେଇଥିଲେ, ତାପରେ 2014 ଦେଲେ, ତାପରେ 2019 ଦେଲେ, ବର୍ତ୍ତମାନ 2024 ମଧ୍ୟ ବିଜୁ ଜନତା ଦଳ ତରଫରୁ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ସେ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ମୁଁ ତ କୌଣସି ଗୋଟିଏ ଦିନ ବି ଘରେ ବସିନି, ମୋର 5 ବର୍ଷ ଏଇ 2019-24 ଭିତରେ ମୁଁ ଗୋଟିଏ ଦିନ ଘରେ ବସିନି, ପ୍ରତ୍ୟେକ ଦିନ ମୋର ଲୋକଙ୍କ ସମ୍ପର୍କ ଜାରି ରହିଛି। ତ ଆଜି ମଧ୍ୟ ମୋତେ ଇଲେକ୍ସନ୍ ଭଳିଆ ଲାଗୁନି ଯେ ମୁଁ ଇଲେକ୍ସନ୍ ହେଉଛି, ମୁଁ ଆଜି ଘରକୁ ଯାଉଛି, ଲୋକଙ୍କ ପାଖକୁ ଯାଉଛି। ତ ଲୋକଙ୍କର ଭଲ ପାଇବା, ଲୋକଙ୍କର ସମ୍ମାନ, ଲୋକଙ୍କର ମୋ ପ୍ରତି ତାଙ୍କର ଆନ୍ତରିକତା ବଢ଼ି ଚାଲିଛି। ଯେତିକି ଥିଲା ସେମାନେ କହୁଛନ୍ତି ମ୍ୟାଡ଼ାମ୍ ତ ବର୍ଷ ସାରା ଆମ ସହିତ ରହିଲେ, ଆମ ପାଖକୁ ଆସିଲେ, ଏବଂ ଏବେ ଆମେ ତାଙ୍କୁ ସମସ୍ତେ ମିଶିକି ଭୋଟ୍ ଦେବୁ। ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ତାଙ୍କର କାର୍ଯ୍ୟକଳାପର ଶୈଳୀକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ଲୋକେ ପସନ୍ଦ କରୁଛନ୍ତି। ତେଣୁ ବିଜେପି ଛାଡ଼ି, କଂଗ୍ରେସ ଛାଡ଼ି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଦିନ ଜଏନ୍ କରୁଛନ୍ତି। ଦେଖନ୍ତୁ, ମୋର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ମୋ ନିର୍ବାଚନ ମଣ୍ଡଳୀରେ କେହି ମୋର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ସର୍ବାଧିକ ଭୋଟରେ ବିଜୟୀ ହେବି ବୋଲି ମୁଁ ଆଶା ରଖିଛି। କାରଣ ମୋର ଲୋକମାନଙ୍କର, ମୋର ଜନସାଧାରଣଙ୍କ, ମୋର ଭୋଟର ଭାଇ ଭଉଣୀମାନଙ୍କର ଯାହା ରହିଛି ପ୍ରତିକ୍ରିୟା, ସେମାନେ କହୁଛନ୍ତି ମ୍ୟାଡ଼ାମ୍ ବୁଲିବା ଦରକାର ନାହିଁ, ଆସିବା ଦରକାର ନାହିଁ, ଆମେ ତ ମନ ସ୍ଥିର କରିସାରିଛୁ, ବିଜୁ ଜନତା ଦଳକୁ ଉଭୟ MP ଏବଂ MLA ଆମେ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ, ତେଣୁ ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତୁ ନାହିଁ, ଏତେ ପରିଶ୍ରମ କରିବା କିଛି ଆବଶ୍ୟକତା ନାହିଁ। ଲୋକେ ମୋତେ ସେହି ପରାମର୍ଶ ଦେଉଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅତାବିରାର ବିକାଶ ବହୁତ ହେଇଛି, ବହୁତ ବେଶୀ, ଯାହା ଲୋକ ଇମାଜିନ୍ କରିନଥିଲେ ସେଇ ବିକାଶ ହେଇଛି। ଗମନାଗମନ କଥା କୁହାଯାଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, ବିଜୁ ସେତୁ ଯୋଜନା କଥା କୁହାଯାଉ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା କୁହାଯାଉ, 5 ରୂପାନ୍ତରୀକରଣ କଲେଜ ଏବଂ ସ୍କୁଲ କଥା କୁହାଯାଉ, SHG ଗ୍ରୁପ୍ର ତାଙ୍କର ସଶକ୍ତିକରଣ କଥା କୁହାଯାଉ, ଶ୍ରମିକମାନଙ୍କର ଲେବର କାର୍ଡ଼ରୁ ଆରମ୍ଭ କରି ବିଭିନ୍ନ ସହାୟତା କଥା କୁହାଯାଉ, ନୂଆ ଓ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସହାୟତା କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଅତାବିରା ନିର୍ବାଚନ ମଣ୍ଡଳୀ ଅଗ୍ରଣୀ ଭାବରେ ଅଛି। ତେଣୁ ଜନସାଧାରଣଙ୍କର ଭଲ ପାଇବା ଅଛି, ଯେହେତୁ ଆମେ ତାଙ୍କର ସୁଖରେ ଦୁଃଖରେ ରହୁଛୁ, ତାଙ୍କର ପ୍ରତ୍ୟେକ ସମୟରେ ମୁଁ ତାଙ୍କ ସହିତ ଜଡ଼ିତ ହୋଇକି ଅଛି। ଦେଖନ୍ତୁ, ବିରୋଧୀ କ'ଣ କହୁଛନ୍ତି ମୋର ତ ସେଥିରେ ଜାଣିବାର କିଛି ମୁଁ ଇଣ୍ଟରେଷ୍ଟ ରଖୁନି, କାରଣ ବିରୋଧୀ ଯଦି ସମକକ୍ଷ ହେଲେ ତାପରେ ଯାଇ ଆପଣ ତାଙ୍କ କଥାକୁ ରିଆକ୍ସନ୍ କରିବେ। ସେ କିଏ କ'ଣ କହୁଛି ମୋର କିଛି କହିବାର ନାହିଁ। 5 ବର୍ଷ ସେମାନେ ବି ଏଇଠି ନେତୃତ୍ୱ ନେଇଥିଲେ, ବିଧାୟକ ଭାବରେ ନେତୃତ୍ୱ ନେଇଥିଲେ, MP ଭାବରେ ବି ଲୋକ ତାଙ୍କୁ ଭରସା କରିଥିଲେ, ଏବଂ ମୁଁ ତାଙ୍କ ସହିତ 10 ବର୍ଷ ରହିଛି। ତ ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ ତାଙ୍କର କାର୍ଯ୍ୟକଳାପ କ'ଣ, ମୋର କାର୍ଯ୍ୟକଳାପ କ'ଣ, ତାଙ୍କ ସମୟରେ କ'ଣ ବିକାଶ ହୋଇଥିଲା, ମୋ ସମୟରେ କ'ଣ ବିକାଶ ହୋଇଥିଲା। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଲ୍ଟି ଛକ ବରଗଡ଼, ଏଠାରେ ସମସ୍ତ ପ୍ରକାର ଉନ୍ନତମାନର ସିଟି ସ୍କାନ, ଡିଜିଟାଲ ଏକ୍ସରେ, ଓପିଜି, ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଲେଜର, ଲାପ୍ରୋସ୍କୋପି, ହାଇଟେକ୍, ପାଥୋଲୋଜି, ଆଇସିୟୁ, ମେଡିସିନ ଓପିଡି, ସର୍ଜରୀ ଓପିଡି, ଏଣ୍ଟ ଓପିଡି, ଡେଣ୍ଟାଲ ଓପିଡି, ପେଡିଆଟ୍ରିକ ଓପିଡି, ନ୍ୟୁରୋସର୍ଜନ ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭଲ୍ଟି ଛକ ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040009615।